ଆଜିଠାରୁ ଆରମ୍ଭ ହେଉଛି ବିଧାନସଭା ବଜେଟ୍ ଅଧିବେଶନ। ଆରମ୍ଭରୁ ହିଁ ସରଗରମ ହୋଇଛି ଗୃହ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଜି ସରକାରୀ ଦଳ ମୁଖ୍ୟ ସଚେତକ ଧନ୍ୟବାଦ ପ୍ରସ୍ତାବ ଆଗତ କରିବେ। ଧନ୍ୟବାଦ ପ୍ରସ୍ତାବ ଉପରେ ଗୃହରେ ଆଜି ଓ ଆସନ୍ତାକାଲି ଦୁଇ ଦିନ ଧରି ଆଲୋଚନା ହେବ। ଆଲୋଚନାର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ବିବୃତ୍ତି ରଖିବେ। ଏହା ସହିତ ବିଧାନସଭାର ଗତ ଅଧିବେଶନରେ ପାରିତ ହୋଇଥିବା ବିଲ୍ଗୁଡ଼ିକ ରାଜ୍ୟପାଳଙ୍କ ଅନୁମୋଦନ ଲାଭ କରିଥିବା ନେଇ ବିଧାନସଭା ସଚିବ ଗୃହକୁ ଅବଗତ କରାଇବେ। ପ୍ରଶ୍ନକାଳରେ କୃଷି, ଖାଦ୍ୟ ଯୋଗାଣ, ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶ୍ରମ ଓ ସମବାୟ ବିଭାଗର ପ୍ରଶ୍ନ ଉତ୍ତର ରହିଛି। ବଜେଟ୍ ଅଧିବେଶନର ପ୍ରଥମ ମୁଲତବୀ ପ୍ରସ୍ତାବ ଆଲୋଚନା ମୁଖ୍ୟ ବିରୋଧୀ ଦଳ ବିଜେପି ପକ୍ଷରୁ ଆସିବ। ଗତକାଲି ଅଧିବେଶନର ଆରମ୍ଭ ଦିନ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିରୋଧୀ ଗୃହ ମଧ୍ୟରେ ହୋହାଲ୍ଲା ନାରାବାଜି କରିଥିଲେ। ବିଜେପି ସଦସ୍ୟମାନେ ଗୃହ ବର୍ଜନ କରି ଧାରଣାରେ ବସିଥିଲେ। ଦିବଂଗତ ନେତା ତଥା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ବିରୋଧୀ ଯେଉଁ ମନ୍ତବ୍ୟ ଦେଉଛନ୍ତି ତାକୁ ଶାସକ ଦଳ ପକ୍ଷରୁ କପୋଳକଳ୍ପିତ ଦର୍ଶାଯାଇ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରାଯାଇଛି। ତେବେ ଗତକାଲିଠୁ ଗୃହ ଯେଭଳି ସରଗରମ ରହିଛି ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିପାରେ। ବ୍ୟୁରୋ ରିପୋର୍ଟ, ଏଏନ୍ଏସ୍ ଓଡ଼ିଆ।